ରକ୍ଷେ ହରିତ ମାରେ କିଏ, ମୃତ୍ୟୁ ମୁହଁରୁ ଉଦ୍ଧାର ହେଲା ଶିଶୁ। କାନ୍ଥ କଟାଯାଇ ସାଇପ୍ରିୟାକୁ କରାଗଲା ଉଦ୍ଧାର। ଆଜି ଅପରାହ୍ନରେ ଚୌଦ୍ୱାର ଥାନା ତଳବଜାରରେ ଘଟିଥିଲା ଏଭଳି ହୃଦୟ ବିଦାରକ ଘଟଣା। ଛାତ ଉପରେ ଖେଳୁଥିଲା ଦେଢ଼ ବର୍ଷର ଶିଶୁ ସାଇପ୍ରିୟା। ଏହି ସମୟରେ ଅସାବଧାନତା ବଶତଃ ଦୁଇ ଘର କାନ୍ଥ ମଧ୍ୟରେ ଗଳି ପଡ଼ିଥିଲା ସାଇପ୍ରିୟା। ଆଖି ପିଛୁଳାକେ ପ୍ରାୟ 15 ଫୁଟ ତଳକୁ ଖସି ଯାଇଥିଲା ସାଇ ଏବଂ ଫସି ଯାଇଥିଲା ଦୁଇ କାନ୍ଥ ମଧ୍ୟରେ। ଏହି ଘଟଣା ସମସ୍ତଙ୍କ ମନରେ ଛନକା ପଶାଇ ଦେଇଥିଲା। ବୁଦ୍ଧି ହୋଇଯାଇଥିଲା ବଣା। କେମିତି ଶିଶୁଟିକୁ ଉଦ୍ଧାର କରାଯିବ ସେ ଚିନ୍ତା ସମସ୍ତଙ୍କୁ ଘାରିଥିବା ବେଳେ ଶେଷରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଥିଲା ଉଦ୍ଧାର କାର୍ଯ୍ୟକ୍ରମ। ଶେଷରେ କୌଶଳ କ୍ରମେ କାନ୍ଥ କଟାଯାଇ ଶିଶୁଟିକୁ ଉଦ୍ଧାର କରାଯାଇଛି। ପିଲାଟା କୋଠା ଉପରେ ଖେଳୁଥିଲା, ଭୁଲ ବସତ ତା ମା ଟିକେ ଇଏ ହେଲା, ଅନବାଲାନ୍ସ ହେଇଗଲାଠୁ ଗଳି ପଡ଼ିଲା, ତାପରେ ଉଦ୍ଧାର କରିବାକୁ କଷ୍ଟ ହେଲାଠୁ ଫାୟାର ବ୍ରିଗେଡ୍ ଆସି କାନ୍ଥ କାଟିକିନି ବାହାର କଲେ। ସ୍ଥାନୀୟ ନର୍ସିଂହୋମ୍କୁ ନିଆଯାଇଥିଲା। ନର୍ସିଂହୋମ୍ରେ ପିଲାଟିର ଅବସ୍ଥା ଭଲ ଅଛି, ମୋତେ ଘରକୁ ମଧ୍ୟ ଆଇଲାଣି, ସେତେ କିଛି ବଡ଼ ଅଘଟଣ ହେଇନି। ତେଣୁ ଆମେ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆମ ପାଖରେ ଯଦିଓ କଂକ୍ରିଟ କଟର ନାହିଁ, ତଥାପି ଲୋକାଲ ଇଏରେ ଯେଉଁ ଡ୍ରିଲ୍ ମେସିନ୍ ଦ୍ୱାରା କାନ୍ଥକୁ କଟାଯାଇ ପିଲାଟିକୁ ଜୀବନ୍ତ ଉଦ୍ଧାର କରାଗଲା। ଉଦ୍ଧାର ପରେ ଶିଶୁଟି ସୁସ୍ଥ ଥିବା ଜଣାପଡ଼ୁଥିବା ବେଳେ ପ୍ରାଥମିକ ଡାକ୍ତରୀ ମାଇନା ପାଇଁ ମେଡିକାଲ ପଠାଯାଇଛି। ଛାତ ଉପରେ ଥିବା ଫାଙ୍କ ଖୋଲା ଥିବାରୁ ଏଭଳି ପରିସ୍ଥିତି ଉପୁଜିଥିବା ଅଭିଯୋଗ ହୋଇଛି। ଚୌଦ୍ୱାରରୁ ଅଜିତ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।